ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁସ୍ତି ୱିଥ୍ ମସ୍ତି ଚ୍ୟାନେଲ୍କୁ। ଆସନ୍ତୁ ଦେଖିବା। ଆପଣମାନେ କାଲି ତ ଦେଖିଥିଲେ ମୋ ସାଙ୍ଗ ଦ୍ୱିପହରରେ ମୁଢ଼ି ଖାଉଥିଲା। ଆଜି ଚାଲନ୍ତୁ ଦେଖିବା କ'ଣ ଖାଉଛି। ହୋଲି ସ୍ପେଶିଆଲ୍ କ'ଣ କିରେ? ଆଜି କ'ଣ ଚାଲିଛି? ଦେଖୁଛ ଆଉ। ଗାଜର କଟା ଚାଲିଛି। ଆଜି ଆଜି ମୁଢ଼ି ଖାଇବା। କାଲି ମୁଢ଼ି ଖାଇଥିଲି, ଭିଡ଼ିଓ କଲ। ଆଜି ବି ମୁଢ଼ି ଖାଉଛି, ଭିଡ଼ିଓ କର। ଆଜି ପ୍ରଥମ ଗାଜର କାଟିଲି, ତାପରେ କାଟିବି ପିଆଜ, ତାପରେ ବିଲାତି, ତାପରେ ବିଟ୍, ତାପରେ ଲଙ୍କା, ତାପରେ ତ ମିକ୍ସଚର ଅଛି, ଦେଖୁଛ ଆଉ। ହଁ। ଲେମ୍ବୁ ନିହାତି। ଟିକେ ଚିପୁଡ଼ି ଦେଇକି, ଲଙ୍କା ଜିରା ଗୁଣ୍ଡ ଟିକେ ମାରି ଦେଇକି ଆଜି ଖାଇବା ମୁଢ଼ି। ପିଆଜ କଟା ଷ୍ଟାର୍ଟ କଲୁ କହିରେ? ଏ ଷ୍ଟାର୍ଟ ହେଲା ଆଉ, କାଟିବା ପିଆଜ, ତାପରେ ବିଟ୍, ଏଇର ଚାଲିବ ଆମ ସଂସାର ଏଇଆ। ମେସ୍ ଛୁଆ ଆଉ କ'ଣ କରିବା? ମେସ୍ ଛୁଆ ଦିନ ସକାଳେ ଉଠିବା, ଆମ ଯେହେତୁ ଭୋଗରାଇ ଛୁଆ, ମୁଢ଼ି ଟିକେ ନହେଲେ ନ ହବ। ଏଇଟା କ'ଣ କିରେ, ନୂଆ ଜିନିଷଟା ଗୋଟେ କାଟୁଛୁ? ଏଇଟା ଜାଣିପାରୁଛନ୍ତି କି? ଏଇଟା ପୁରା ବିଟ୍ଟା। ଦେଖୁଛ ନା କେମିତିକା ବିଟ୍, ଯେ ଉପରେ ଯେଉଁ ବିଟ୍ ଉପରେ ଯେଉଁ ଚୁପାଟା ଅଛି ସେଟା ମରିଯାଇଛି, ତା ଭିତରେ ଲାଲ ରଙ୍ଗ ଦେଖାଯାଉଛି ନା? ଯୋଉଟା ପାଟି ଲାଲ କରିଦିଏ। ବାସ୍, ପୁରା ଲାଲ, ମାନେ ଚଖା ଲାଲ ହବ ପାଟି। ଖାଇବ ଯେତେ ମଜା ଆସିବ ସେତେ। ଦେଖନ୍ତୁ କେମିତି ବିଟ୍ କାଟାଯିବ। ଏମିତି କାଟିବ ସରୁ ସରୁ କରିକି, ପାଟିକି ସ୍ୱାଦ ଆସିବା ସହିତ ଦେଖିବାକୁ ବି ବହୁତ ମଜା ଲାଗିବ। ତାହେଲେ ଦେଖ, ଉପଭୋଗ କର ଏବଂ ଆମ ସହିତ ଯଦି ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସ ବାଲେଶ୍ୱର ଜେବି ମେସ୍। ଯାହା କହ ଭାଇ, ତୁ ପ୍ରଫେସନାଲ ପୁରା କାଟୁଛୁ। ଆରେ ଦେଖ ଭାଇ, ଖାଇବାଠୁ ସୁନ୍ଦର ଦେଖିବା। ତେଣୁ କାଟିବାଟା ଯଦି ମୁଁ ପ୍ରଫେସନାଲ ଭଳିଆ କରେ, ଖାଇତେ ବି ସେମିତି ମଜା ଲାଗିବ। ଦେଖନ୍ତୁ, ଆପଣଙ୍କ ଏରିଆରେ କେମିତି କାଟାଯାଏ ମୁଁ ଜାଣିନି, ବଟ୍ ମୁଁ ଏମିତି କାଟୁଛି। ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଖାଇବେ, ଏମିତି କାଟିକି ଖାଇବେ, ଦେଖିବେ ମଜା ଆସିବ। ହୋଲିରେ ତ ହାତ ଲାଲ ହଉ କି ହଉ ନ ହଉ, ବିଟ୍ରେ ତ ହାତ ଲାଲ ହେଇଗଲାଣି। ଯେଉଁ ସିଜିନରେ ଯାହା ଥାଉ କି ନଥାଉ, ବିଲାତିଟେ ନିହାତି ଦରକାର ନା କ'ଣ କହିଲୁ? ହଁ ଭାଇ, ଦେଖ, ବିଲାତି ଆଉ ପିଆଜ ଏ ଦୁଇଟା ନହେଲେ ଏ ଯେ ମସଲା ମୁଢ଼ି ଆମେ କରୁ ଭୋଗରାଇ ଛୁଆ, ଟେଷ୍ଟ ଆସେନି। ତା ସହିତ ଲେମ୍ବୁ ଆଉ ଟିକେ ଚିପିଡ଼ି ଦେବା, ଆଉ ମଜା ହିଁ ମଜା। ସ୍ୱାଦ ବଢ଼େଇ ଦବ। ସ୍ୱାଦ ସ୍ୱାଦ ପୁରା ଏକ ନମ୍ବର ହବ। ଯେତେ ଖାଇବ ସେତେ ଗୁଣ ଗାଉଥିବ। ତୁ ଭାଇ ଶୀଘ୍ର କାଟ, ମୋ ପାଟିରୁ ନାଳ ବହିଲାଣି। ବହିବ ତ। ଆରେ କାଟିବାରେ ଏମିତି ମଜା ଦେଖୁଛ ତ ଖାଇବାରେ କେମିତି ମଜା ହବ ଭାବି ପାରୁଛ ନା? ଏଇଟା କୋଉ ମିକ୍ସଚର ଇଏ? ଆରେ ସାଙ୍ଗ, ଏଇଟା ହେଲା ପ୍ରିୟା ମିକ୍ସଚର। ସମସ୍ତେ ଜାଣିଛି, ସାରା ବାଲେଶ୍ୱର ପିଲା ବି ଜାଣିଛି। ସାରା ବାଲେଶ୍ୱର ପିଲାମାନେ ଯେଉଁ ମେସ୍ରେ ରହୁଛନ୍ତି, ସମସ୍ତେ ସେଇ ପ୍ରିୟା ମିକ୍ସଚରକୁ ଭଲ ପାଆନ୍ତି, କାହିଁକିନା ପ୍ରିୟା ମିକ୍ସଚର ଯେଉଁ ଟେଷ୍ଟ, ସେ ଟେଷ୍ଟ ପୁରା ଖାଇନେ ଜାଣିବେ। ଯେତେ ଖାଇବେ ସେତେ ମଜା। ମୋର ତ ଗୋଟେ ଡାଇଲଗ ଆଉ, ଯେତେ ଖାଇବେ ସେତେ ମଜା। ଆଚ୍ଛା କହିଲୁ ସାଙ୍ଗ, ସବୁ ମିକ୍ସଚର ନାମରେ ଝିଅମାନଙ୍କ ନାମରେ କ'ଣ ପାଇଁ ଦିଆଯାଏ? ଦେଖନ୍ତୁ, ଝିଅ ଯେମିତି ଦେଖିବାକୁ ସୁନ୍ଦର, ଆମେ ମିକ୍ସଚର ଖାଇଲେ ସେତିକି ପାଟିକୁ ସୁନ୍ଦର ଲାଗେ, ବୁଝିପାରୁଛ ନା? ତେଣୁ ମିକ୍ସଚରଟା ପ୍ରିୟା ନାଁ, ପ୍ରିୟା ନାଁରେ ଦିଆଯାଏ ଏବଂ ଝିଅ ନାଁରେ ଦିଆଯାଏ। ଗୋଟେ ଗୋଟେ ଅଛି ପୁଅ ନାଁରେ ଦିଆଯାଏ, ବଟ୍ ଝିଅ ନାଁରେ ଦେବାର ରହସ୍ୟ ହେଉଛି ଏଇଟା। ଓ, ଏବେ ଯେତେ ବୁଝିଲି। ଖାଇବ ସେତେ ସ୍ୱାଦ। ବାକି ଖରାପ ୱାର୍ଡ଼ ନେବେ ନାହିଁ, ମୁଁ ମିକ୍ସଚର କଥା କହିଛି, ଏଇଟା ଗୋଟେ ଖାଇବା ଜିନିଷ। ମାନେ ଝିଅମାନେ ଯେମିତି ସେମାନଙ୍କର ମନ ସୁନ୍ଦର, ସେମାନଙ୍କର ଦେଖିବାକୁ ସୁନ୍ଦର, ଠିକ୍ ମିକ୍ସଚର ବି ଆମେ ଯେତେବେଳେ ଖାଇବା ଆମ ପାଟିକୁ ବି ସୁନ୍ଦର ଲାଗିବ। କଥାଟି ମୋ ମନକୁ ପାଇଲା। ଫାଇନାଲି ଲେମ୍ବୁଟା ମୁଁ ଦେଲି, ଚିପୁଡ଼ି ଦେଲି। ଏଇଟା ଯେତେ ଦେବ କି ସେ ଚଟପଟା ଚଟପଟା ଟେଷ୍ଟ ଆସିବ। ଖାଇବ, ପାଟିକି ସ୍ୱାଦ, ଭରପୁର ସ୍ୱାଦ। ସବୁ କାର୍ଯ୍ୟର ସରିଲା ପରେ ଏବେ ମୁଢ଼ିର କାର୍ଯ୍ୟକ୍ରମ ଆରମ୍ଭ। ବର୍ତ୍ତମାନ ଦିଏ ମୁଢ଼ି ଦିଅ ଗୋଟେ ଗୋଟେ କରି। ବାସ୍, ଆଗେ ଗୋଟେ ଗୋଟେ କରି ପକା, ଦେଖିବା ତାପରେ କେମିତି କ'ଣ ପେଟକୁ ଯେମିତି କୁଳେଇବ ସେମିତି ହିସାବରେ ଖାଇବା। ବେଶୀ ଖାଇଲେ ନଷ୍ଟ ହେବ, ଖାଲି କିଛି ଲାଭ ନାହିଁ। ଯେ କମ୍ କମ୍ ଆଗେ ଦେ, ବାସ୍ ଦେଇଦେ, ସମାନ ଭାଗ କରି ଦେଇଦେ। ଆଉ ଏମିତି କରିବା, ଆଉ କ'ଣ ଅଛି? 3। ସବୁ ତ ସରିଲା, ଆସ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଦେଖା ତ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବିଷୟରେ ଭାବା ଦରକାର ନା, ଆଉ ଖାଲି ବନେଇ ଦେଲେ ହବ ନା? ଦେଖି ଖାଇ କେମିତି ଟେଷ୍ଟି ହେଇଛି। ଆପଣମାନେ ଚାହିଁଲେ ଆମ ମେସ୍କୁ ଆସି ମୋ ହାତରୁ ଏମିତି ଟେଷ୍ଟି ଟେଷ୍ଟି ଖାଦ୍ୟ ପ୍ରତିଦିନ ସକାଳେ ଖାଇପାରିବେ। ନିଅନ୍ତୁ, ଖାଇଦିଅନ୍ତୁ। ଯାହା ହେଲା ହେଲା, ତୁ ଆଉ ଭିଡ଼ିଓ କରନା। ତୋତେ ବି ବହୁତ ଜୋର ଭୋକ ଲାଗିଥିବନି? ଏସବୁ ଖାଦ୍ୟ ଦେଖିକି ତୋ ପାଟିରୁ ଲାଳ ବାହାରିଥିବନି? ତୁ ବି ବସି ପଡ଼ ଆମ ସହିତ, ଟିକେ ଖାଇଦେ, ଖାଇସାରିଲା ପରେ ଯାହା ହବ। ମୋ କଥା ତୋର ମନେ ଅଛି? ହଁ, ମନେ ରହିବନି? ଏତେ ସମୟ ହେଲା ତୁ ଭିଡ଼ିଓ କରୁଛୁ, ଆମ ତୋ କଥା ମନେ ରହିବନି? ଯାହା ହଉ, ଆସ, ଆଜି ଆସ। ସୁସ୍ୱାଦୁ ଯାହା ଖାଦ୍ୟ ହେଲା ହେଲା। ଖାଇବାକୁ ମିଳିଲା।